ହ୍ୟାଲୋ ଦୋସ୍ତ, ଦେଖିପାରୁଥିବେ ମୋ କ୍ଷେତରେ କେମିତି BPH ଲାଗିଛି। ଦେଖିପାରୁଥିବେ ଏଇଟା ହେଉଛି ମୋ ଧାନ ଫସଲ। BPH ର ନିରାକରଣ ପାଇଁ ମୁଁ ଗୋଟିଏ ଚେସ୍ ନେଇଛି, ଦେଖିପାରୁଥିବେ ଆପଣ। ଆଉ ତା ସହିତ ଗୋଟିଏ ନେଇଛି ତାପୁଜ। ଆସନ୍ତୁ ଏ ଦୁଇଟାକୁ ମିକ୍ସ କରିକି BPH କୁ ଆଜି ଦମନ କରିବା। ବର୍ତ୍ତମାନ ଦେଖିପାରୁଥିବେ ମିକ୍ସ କରିବାର ପ୍ରୋସେସ୍ ସରିଯାଇଛି। ଏଇଟାକୁ ଚାଲନ୍ତୁ ଗୋଟିଏ ସ୍ପ୍ରେ ମେସିନ୍ରେ ଲୋଡ଼୍ କରିବା ଆଉ କ୍ଷେତରେ ବ୍ୟବହାର କରିବା। ଦେଖିପାରୁଥିବେ ଧାନ ଫସଲ କେମିତି ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ। ଆଉ ଯେଉଁ ପବନ ଲହରରେ ଧାନ ନାଚି ଉଠୁଛି, ଇଆଡ଼େ ସିଆଡ଼େ ହେଇକି। ଦେଖିପାରୁଥିବେ ଧାନ କେମିତି ପୁରା ଆହୁରି ଦୃଶ୍ୟକୁ ସୁନ୍ଦର କରିଦେଉଛି।